ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଆମେ ବର୍ତ୍ତମାନ ମଡ୍ୟୁଲ୍ 13ର ସେଲ୍ଫ ଆସେସମେଣ୍ଟଟି କରିବା। ଦେଖନ୍ତୁ, ସେଲ୍ଫ ଆସେସମେଣ୍ଟ ଦୁଇଟି ଅଛି, ସେଟ୍ 1 ଏବଂ ସେଟ୍ 2। ତ ପ୍ରଥମେ ସେଟ୍ 1। ତ ବର୍ତ୍ତମାନ କୋର୍ସ 13ର ସେଟ୍ 1ଟି ଆସିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତ ମୋତେ ଏଠି ସି ଅପସନ୍ ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ଦୁଇ ନମ୍ବର ଦେଇଛି, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ତ ଦୁଇ ନମ୍ବରଟି ମୋତେ ବି ଅପସନ୍ ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ତିନି ନମ୍ବର ଦେଇଛି, ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ତ ତିନି ନମ୍ବରଟି ମୋତେ ଡି ଅପସନ୍ ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ଚାରି ନମ୍ବର ଦେଇଛି, ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ତ ଚାରି ନମ୍ବରଟି ମୋତେ ବି ଅପସନ୍ ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ପାଞ୍ଚ ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶ ଧାରଣାକୁ ସର୍ବୋତ୍ତମ ବର୍ଣ୍ଣନା କରିଥାଏ? ତ ପାଞ୍ଚ ନମ୍ବରଟି ମୋତେ ଡି ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଛଅ ନମ୍ବର ଦେଇଛି, କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ତ ଛଅ ନମ୍ବରଟି ମୋତେ ଡି ଅପସନ୍ଟି ସଠିକ୍ ଲାଗୁ, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ସାତ ନମ୍ବର ଦେଇଛି, କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ତ ସାତ ନମ୍ବରଟି ମୋତେ ଡି ଅପସନ୍ଟି ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ଆଠ ନମ୍ବର ଦେଇଛି, ନିଜକୁ ଜଣେ ବିଦ୍ୟାଳୟ ବା ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବା ତିନୋଟି ଉପାଦାନ କ'ଣ? ତ ଏଇଟା ମୋତେ ବି ଅପସନ୍ଟି ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ନଅ ନମ୍ବର ଦେଇଛି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ତ ନଅ ନମ୍ବରଟି ମୋତେ ଡି ଅପସନ୍ଟି ସଠିକ୍ ଲାଗୁଛି, ତ ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ଦେଇଛି, ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ତ 10 ନମ୍ବରରେ ମୋତେ ସି ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ 10ରୁ ମୁଁ 10 ଆନ୍ସର୍ ଦେଇଦେଇଛି। ଆମେ ଏବେ ସବମିଟ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ସ୍କୋର୍ ଆସିଛି, କିନ୍ତୁ ଆପଣମାନଙ୍କ ଆଗରେ ସ୍କୋର୍ଟି ଦେଖାଯାଉନଥିବ। ଏଇଥିପାଇଁ ମୁଁ ଲୁଚେଇ ଦେଇଛି। ତାଦ୍ୱାରା ଆପଣମାନେ ନିଜେ କରିବେ ଏବଂ ପୋଷ୍ଟ ଟେଷ୍ଟ ପରୀକ୍ଷାରେ ଆପଣ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ଦେଖନ୍ତୁ, କୋର୍ସ 13ର ସେଟ୍ 2ଟି ଆସିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ତ ମୋତେ ଏଇଟା ଡି ଅପସନ୍ଟି ସଠିକ୍ ଲାଗୁଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦୁଇ ନମ୍ବର ଦେଇଛି, ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତି ଦୃଢ଼ କରିପାରିବ ନାହିଁ? ଯେଉଁଟି ଠିକ୍ ନୁହେଁ, ଠିକ୍ ଚିହ୍ନ ଦିଅନ୍ତୁ। ତ ଏଇଟା ମୋତେ ସି ଅପସନ୍ ସଠିକ୍, ନେକ୍ସଟରେ କ୍ଲିକ୍ କରିବି। ତିନି ନମ୍ବର ଦେଇଛି, ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କର ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ତ ଏଇଟା ସି ଅପସନ୍ ମୋର ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ଚାରି ନମ୍ବର ଦେଇଛି, ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ତ ଏଇଟା ବି ଅପସନ୍ ମୋର ସଠିକ୍ ଲାଗୁ, ତାପରେ ନେକ୍ସଟରେ କ୍ଲିକ୍ କରିବି। ପାଞ୍ଚ ନମ୍ବର ଦେଇଛି, ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କ ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ତ ଏଇଟା ମୋତେ ଡି ଅପସନ୍ ସଠିକ୍ ଲାଗେ, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। ଦେଖନ୍ତୁ, ପାଞ୍ଚଟି ପ୍ରଶ୍ନର ମୁଁ ପାଞ୍ଚଟି ଯାକ ଉତ୍ତର ଦେଇଦେଇଛି। ଏବେ ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ସ୍କୋର୍ ଆସିଯାଇଛି। ତ ଏଠି କିନ୍ତୁ ସ୍କୋର୍ଟା ଆପଣଙ୍କୁ ଦେଖାଯାଉନି। ଏଇଥିପାଇଁ ମୁଁ ଦେଖାଯାଉନି ସେ କାହିଁକିନା ମୁଁ ଏଠି ଲୁଚି ଦେଇଛି। ଏଇଥିପାଇଁ ଲୁଚିଛି ଯେ ଆପଣ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣ 50%ରୁ ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ତ ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।